ସାରଳା ଦାସ ସାରଳା ଦାସ ଜଣେ ପଞ୍ଚଦଶ ଶତାବ୍ଦୀର କବି ତଥା ଓଡ଼ିଆ ସାହିତ୍ୟର ପଣ୍ଡିତ ଥିଲେ ତାଙ୍କର ତିନୋଟି ପ୍ରସିଦ୍ଧ ପୁସ୍ତକ ହେଉଛି ମହାଭାରତ ବିଲଙ୍କା ରାମାୟଣ ଏବଂ ଚଣ୍ଡିପୁରାଣ ସେ ପ୍ରଥମ ବିଦ୍ୱାନ ଯିଏକି ଓଡ଼ିଆରେ ଲେଖିଥିଲେ ଏବଂ ଓଡ଼ିଆ ସାହିତ୍ୟର ଆଦିକବି କହିଲେ ପ୍ରଥମ କବି ଭାବରେ ସମ୍ମାନିତ ହୋଇଥିଲେ ତାଙ୍କର ପ୍ରାରମ୍ଭିକ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା से आत्मशिक्षा द्वारा जहाँ प्राप्त करते मा शार भक्ति एवं कृपा था तेणु से परवर्ती समय रे दास नाम नामित हेले धन्यवाद